ଚଳିତ ଐତିହାସିକ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିଛି ୱାଟର ଲେଜର ଶୋ। ଦ୍ୱିତୀୟ ସନ୍ଧ୍ୟାରୁ ଏହି ଶୋ ଆରମ୍ଭ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ରଙ୍ଗ ବେରଙ୍ଗ ଲାଇଟ୍ରେ ଉଛୁଳିଥିଲା ମହାନଦୀ କୂଳ। ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ଏହି ଲେଜର ଶୋ। ଦୁଇଟି ପର୍ଯ୍ୟାୟରେ ଏହି ଲେଜର ଲାଇଟ୍ ଶୋ କରାଯାଇଛି, ଯେଉଁଥିରେ କଟକର ଐତିହାସିକ ସ୍ଥାନ ଯଥା ନୌବାଣିଜ୍ୟ ସଂଗ୍ରହାଳୟ, ନେତାଜୀ ସଂଗ୍ରହାଳୟ, ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡିୟମ ଇତ୍ୟାଦି ଅନେକ ସ୍ଥାନକୁ ଶୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ସେହିପରି ବାଲିଯାତ୍ରା ସମ୍ପର୍କିତ ଏକ ଭିଡ଼ିଓ ଏହି ଶୋ ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏହାସହ ବନ୍ଦେ ମାତରମ୍, ଜୟ ହୋ ଭଳି ଅନେକ ଦେଶାତ୍ମକ ବୋଧକ ଗୀତ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଲେଜର ଲାଇଟ୍ ଶୋ ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ମହାନଦୀ ପାଣି ଭିତରେ କୃତ୍ରିମ ଧୂଆଁର ପରିବେଶରେ ଲେଜର ଶୋ ସମସ୍ତଙ୍କୁ ସମ୍ମୋହିତ କରିଥିଲା। ରଙ୍ଗୀନ ଆଲୋକର ଧାରା ଧୂଆଁର ପାଚେରୀରେ ଧକ୍କା ଖାଇ ପ୍ରତିବିମ୍ବ ସୃଷ୍ଟି କରିଥିଲା। ଏହାସହ ମନଛୁଆ ମ୍ୟୁଜିକ୍ ଏହାର ଆକର୍ଷଣକୁ ଦୁଇଗୁଣା କରିଥିଲା। ଆମେ ଡିସିଜନ ନେଇଥିଲୁ ଯେତେବେଳେ ବିଡ଼ିଙ୍ଗ ହେଇଥିଲା, ତ ସେତେବେଳେ ଆମେ କନ୍ସେପ୍ଟକୁ କିଛି ମାର୍କ ରଖିଥିଲୁ କି ଆପଣ ଆମକୁ ଜଣାନ୍ତୁ କି ଆପଣ କ'ଣ କନ୍ସେପ୍ଟ ଦେବେ। ତ ଆମକୁ ୟାଙ୍କର କନ୍ସେପ୍ଟ ବହୁତ ଭଲ ଲାଗିଥିଲା, ଯେଉଁ କହୁଥିଲେ କି ଆମେ ହିଷ୍ଟ୍ରି ଅଫ୍ ବାଲିଯାତ୍ରା, ବାଲିଯାତ୍ରାର ହିଷ୍ଟ୍ରି କ'ଣ ଅଛି, ଇତିହାସ କ'ଣ ଅଛି ସେଇଟା ଦେଖାଇବୁ। ଅର୍ ହିଷ୍ଟ୍ରି ଅଫ୍ କଟକ, ଆମେ କଟକର ଖାଲି ହିଷ୍ଟ୍ରି ନୁହେଁ, ତ ଆପଣ ଦେଖିବେ କଟକରେ ଏବେ ବି କ'ଣ କ'ଣ ଅଛି, ମେରିଟାଇମ୍ ମ୍ୟୁଜିୟମ୍ ଥାଉ ୟା ଆମର ନେତାଜୀ ମେମୋରିଆଲ୍ ଥାଉ, ଇଏ ସବୁ ବି ଦେଖାଇଛନ୍ତି। ଆମକୁ କନ୍ସେପ୍ଟ ତାଙ୍କର ଭଲ ଲାଗିଥିଲା, ସେଥିପାଇଁ ଆମେ ତାଙ୍କୁ ଚୁଜ୍ କରିଥିଲୁ। ଲେଜର ଶୋଟା ମାନେ ବହୁତ ଡିଫରେଣ୍ଟ ଥିଲା, ବହୁତ ୟୁନିକ୍ ଥିଲା। ଏଇଟା ଇଣ୍ଡିଆନ୍ ହେରିଟେଜ୍ ଆଉ କଲଚର ଉପରେ ଲାଇଟ୍ ପକାଉଛି କି ଇଟ୍ ଶୋଜ୍ ଦ୍ୟାଟ୍ ହାଉ ରିଚ୍ ଆୱର ଇଣ୍ଡିଆନ୍ କଲଚର ଆଣ୍ଡ ହେରିଟେଜ୍ ଆଣ୍ଡ ଟ୍ରେଡିସନ୍ ଇଜ୍। ଇଟ୍ ଇଜ୍ ଏଭ୍ରି କଣ୍ଟ୍ରି ଥିଙ୍କ୍ସ ଦ୍ୟାଟ୍ ଇଜ୍ ଦେୟାର କଲଚର ଆଣ୍ଡ ଟ୍ରେଡିସନ୍ ଇଜ୍ ମୋର ବ୍ୟୁଟିଫୁଲ୍ ଦେନ୍ ଏନି କଲଚର ଆଣ୍ଡ ହେରିଟେଜ୍। ଆଣ୍ଡ ଏ ଲେଜର ଶୋଟା ଇଭେନ୍ ଦୋ ଓଡ଼ିଶାର ବାଲିଯାତ୍ରା ଉପରେ ହେଉଛି, ଓଡ଼ିଶାର କଲଚର ଆଣ୍ଡ ହେରିଟେଜ୍ ଉପରେ ଲାଇଟ୍ ଥ୍ରୋ କରୁଛି, ବଟ୍ ଏଇଟା ଇଣ୍ଡିଆନ୍ ଟ୍ରାଇକଲର ଉପରେ ବେଶୀ ଲାଇଟ୍ ଥ୍ରୋ କରୁଛି। ଇଭେନ୍ ଦୋ ମୁଁ ଅର୍ମାସେ ଥିଲି ଯେତେବେଳେ ଲେଜର ଶୋଟା ଷ୍ଟାର୍ଟ ହେଲା, ଆଣ୍ଡ ଯେତେବେଳେ ବନ୍ଦେ ମାତରମ୍, ଜୟ ହୋ ଏହିସବୁ ଗୀତ ଗୁଡ଼ା ବାଜିଲା, ଏଭ୍ରିୱାନ୍ ଲୁକ୍ଡ ଅପ୍ ଇନ୍ ଦ ସ୍କାଏ। ଦ୍ୟାଟ୍ ଶୋଜ୍ ହାଉ ମଚ୍ ରେସ୍ପେକ୍ଟ, ହାଉ ମଚ୍ ଲଭ୍ ୱି ହାଭ୍ ଫର୍ ଆୱାର କଣ୍ଟ୍ରି ଇଣ୍ଡିଆ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC ଓଡ଼ିଆ।